ଦିନ ବେଳେ ରାଇଡର ଲାଗୁଛି ଆକ୍ଚୁଆଲି ଭାବିଲେ କଥା ଚେଙ୍ଗାର हेलो वेलकम बैक ब्लॉग तो भाई बहुत दिन पर आज भाई एक्सप्लोर किसी हंड्रेड मान कि पुणा कथ एक्सप्लोर करा भाई जी जहाँ भी आम दस पंद्रह दस बार वर्ष भाई किसी यूनि कि हंड्रेड जगह अच्छी भाई एक्सप्लोर करा तो भाई आखि को चिंप को जगह सहित जावा तो कि समय वेट कर कि पूरा जा भाई କେମିତି ଅଛି ତାର ସିନ୍ ସବୁ ଦେଖାଇବି ଆଉ କଣ କଣ ଭାଇ ହେଇଛି ସବୁ ସେଇଠି କହିବି ତ କିଛି ମୋମେଣ୍ଟ କର ତାପରେ ଚାଲ ଲେଟ୍ସ ଗୋ ଭାଇ ଚାଲ ପହଞ୍ଚିଛୁ ମାର୍କେଟ ଜଷ୍ଟ ଭାଇ ଦାରିଙ୍ଗବାଡ଼ି ତ ଚାଲ ଆହୁରି ଭାଇ ଯୋଉ ଭିତରକୁ ଯିବାକୁ ପଡିବ ଯୋଉ ପଚାରିଲା ସବୁ ରାଇଟ୍ ରାଇଟ୍ ଚାଲ କହିଲେ ତ ଲୋକେସନ୍ ତ ଭାଇ ରାସ୍ତାର କିଛି ଆସୁନି ଲୋକେସନ୍ କିଛି କ୍ଲିଅର୍ ମାନେ ଏକ୍ଜାକ୍ଟ ଲୋକେସନ୍ ଆସୁନି ତ ପଚାରି ପଚାରି ଯିବାକୁ ପଡିବ କ'ଣ ଏଇଟା ହୋଟେଲ ଦାରିଙ୍ଗବାଡ଼ି ପୁରା ଡେଭଲପ୍ କଲା ପୁରା ମସ୍ତ ଲାଗୁଛି ବି ଗୁଡ଼ା ଏବେ କାହିଁକିନା ଭାଇ ଏବେ ପୁରା ମସ୍ତ ଅଛି ନା ତ ଆଚ୍ଛା ଆଚ୍ଛା ଚାଲ ହଉ କ'ଣ ଦେଖିବା କୁଆଡ଼େ ଯାଇ ହେଉଛି କାହିଁ ପହଞ୍ଚ କେତେ କିଲୋମିଟର ହବ ପଚାରିବା ହଉଛି ତାହେଲେ ଭାଇ ଜାଗା ଖୋଜୁଛୁ କିନ୍ତୁ କୁଆଡ଼େ ଜାଣୁନ କିଛି ନାହିଁ ରାଜକୁଆ ରାଇଟ୍ ଆକ୍ଚୁଆଲି ମ୍ୟାପ୍ରେ ବି କିଛି ଆସୁନି ମ୍ୟାପ୍ରେ ବି କିଛି ଆସୁନି ପିଲାକୁ ଭୁଲ ଶିଖାଉଛି ଗାଡ଼ି ଗୋଟେ ଭାଇ ନା ଦେଖ କେମିତି ହଉଛି ଟେଷ୍ଟ କରିବା ଭୁବନେଶ୍ୱର କଲା ବେଳକୁ କର୍ଦ୍ଦା କର୍ଦ୍ଦା ଜଷ୍ଟ ଆଇବେ ତାଙ୍କ ପୂର୍ବରୁ ରାତି ନେଲା तो भाई फाइनाली बहुत कष्ट खोजी खोजी भाई राइट राइट चली चली तो पहुँचल आउ रास्कार भाई छक देख लु भाई एक गुटे भाई मस्त पड़ुच चल चिमपुर जहाँ ही मार तो आम भी किसी वेट करा तो चल अरे भाई गाड़ी नौ चल ରାସ୍ତା ସେ ହଷ୍ଟେଲ ଗୋଟେ ସିଏ ନେଇଛି ତ ସେଇଟା ପାଇଁ ପଚାରିବା ବି ଭୁଲ ବୁଝି ଗୋଟେ ପିଲାଟା ମୋର ଲାଗେ ବନ୍ଦ ହେଲା ପୁରା ସେଇଟା ମୁଁ ବାହାରିକି ଏମିତି ହେଲାଣି ଏବେ ଦଶ ବାର ବର୍ଷ ହଉଥିବ କେମିତି ପଡ଼ିକି ମାରିଲା କ'ଣ ସେଇଟା ରାସ୍ତା ଅଛି ତାର ବାଟ ହେଇଥିଲା ହେଲା ହେଇଥିଲା ଏଇଟା ସବୁ ଚାଷ କରୁଥିଲୁ ନା ପିଜୁଳି ଗଛ ବୁଝିବା ଏଇ ବସ୍ ଯାକ ମରିଛନ୍ତି ଥିଲା ସବୁ ଥିଲା
ଭୟଙ୍କର ଥିଲା ନି କେ ଏମିତି ଥିଲା ଏପଟେ ହେଲା ଲାଇନ୍ରେ ଥିଲା ତାପରେ ସେଇଟା ସେଇଟା ଗୁଟେନ୍ ଲାଷ୍ଟ ସେଇଟା ଗୁଟେନ୍ ଗଛ ଅଛି ଗେଟ୍ ର ଗେଟ୍ ବୋଧେ ଗେଟ୍ ଥିଲା ଭାଇ ଫାଇନାଲି ଆମେ ପହଞ୍ଚିଲୁ ଭାଇ ଦାରିଙ୍ଗବାଡ଼ିରୁ ଭିତରକୁ ପୁରା ଲାଷ୍ଟ ଆରେ ତ ଏଇଟା କିଛି ଭାଇ ହଣ୍ଡ୍ରେଡ଼ କିଛି ବି ପୁରା ମାନେ କିଛି ଅଛି କିଛି ଲୋକେସନ୍ ପୁରା ଏଇଟା ହଣ୍ଡ୍ରେଡ଼ ବି ସିଷ୍ଟମ୍ ଆଗରୁ ଏଇଠି ଗୋଟେ ଆଶ୍ରମ ଥିଲା ଆମେ ଯାହା ବି ଆମର 20 ବର୍ଷ ନାଇଁ 20 10-15 ବର୍ଷ 10 ବର୍ଷ ତ ଆମର ହେଉଛି ପଡ଼ିଆରେ ଝିଅଟା ମାରିବାରୁ ପୁରା ବନ୍ଦ ହେଇଯାଇଛି ଏଇଟା ସବୁ ସିନ୍ ପୁରା ଘର ଯାକ ଏଇଠି ସବୁ ଥିଲା ଲେମ୍ବୁ ସାମ୍ବୁ ଫୁଲ ଅଛି ପାଠରୁ କେଇଟି ଭୟଙ୍କର ହବ ରେ ହଁ ଏଇଠି ପାଠରୁ ଛତୁ ଛତୁ ପୁରା ଫୁଲ ବାହାରିବ ଚାଲ ଆମେ ତିନି ଜଣ ଖାଇଛୁ ଲକି ଆଉ ଚିନ୍ତୁ ଗଛଟେ ଅଛି ଗୋଟେ ଅଜ ଫିଲିମ ଲାଗୁଛି ଭାଇ ପୁରା ଯାତ୍ରା କରୁଛି ଛାତ ବର୍ଷ ପରେ ସେମିତି ଜାଗାକୁ ଆସିଛୁ ଆଗରୁ ତ ଏମିତି ନଥିଲା ପୁରା ଅଲଗା ସିଷ୍ଟମ୍ ଥିଲା ଗୋଟେ ହିଁ ଏବେ ଘର ଅଛି ପୁରା ଏଇଟା ପୁରା ଅଜବ ଦିଶୁଛି ପୁରା ଆଉ ଏଇଠି ଗୋଟେ ଗୋଟେ କୂଅ ଅଛି କୂଅ ଥିଲା ଭାଇ ଚାଲ କୂଅ ଗୋଟେ ଖୋଜିବା ଏଇଠି ଏଇଠି କୂଅ ବୁଝାଲି ଭାଇ ଆମେ ଆଗକୁ ଫୁଲ ଏଇଟା ଚାଷ କରିବାକୁ ଥିଲା ଏପଟେ ତ ଏଇଟା ସବୁ ଜାଗା ଏଇଟା ପୁରା ସଫା କରିକି ଚାଷ ଏପଟେ ଥିଲା ଘର ଯାକ ଏପଟେ ଏମିତି ଲାଇନ୍ରେ ଥିଲା ଘର ଯାକ ତାପରେ ଏଇଟା ଥିଲା ଭାଇ କୂଅ ଲୁହ ଦେଖିବା ପୁରା ହଣ୍ଡ୍ରେଡ଼ ସିଷ୍ଟମ୍ ହେଇଯାଇଛି ଏବେ ଜାଗା ପୁରା କାହିଁକି ନା ଭାଇ ଗୋଟେ ପିଲା ଏଇଠି ମରିଗଲା ତ ସେଇଟା ପାଇଁ ପୁରା ସରକାରୀ ଗଭର୍ଣ୍ଣମେଣ୍ଟ ପୁରା ବନ୍ଦ କରିଦେଲେ ତ ଚାଲ ଦେଖିବା କୂଅ କେମିତି ଅଛି ଭାଇ ଦିନବେଳେ ଭାଇ ଡର ଲାଗୁଛି ଏକଚୁଆଲି ଭାବିଲି ଏ କଥା ଗାଁର ଏକଚୁଆଲି ଏଇଟା ବି ପିଲାବେଳର କିଛି ଅଛି ପାଣି ଫୁଲ ଅଛି ହଁ ଏଇଠିକୁ ଯାଇଥିଲ ପିଲାମାନେ ଶିଖିଲାନି କି ପିଲାମାନେ ଶିଖିବାରୁ ମୁଁ ଯାଇଥିଲି ନହେଲେ ଆଉ କେମିତି ଯିବ ସେ ଏଇଟା ଖୋଜୁଲ ଯାଉ ନାଇଁ ସେ ଲାଇନ୍ରୁ ଏମିତି ଥିଲା ହଁ ସେ ଲାଷ୍ଟ ଗଛ ଅଛି ପରା ସେଠୁ ଏମିତି ଥିଲା ତାପରେ ଆଉ ଇଆଡ଼େ ହେଇକି ଥିଲା ଘରଯାକ ଇଏ ବାଳ ଯାକ ସବୁ କୁଆଡ଼େ ଆଉ ଅଛି ଏଇଟା ଫୁଲ ଚାଷ କରିବାକୁ ହେଲେ ଏଇଟା ପୁରା ସଫା କରିକି ଚାଷ କରାଯାଉଥିଲା ସେ ଫ୍ରି ଟାଙ୍ଗିଆର ପରା ସେ ଫ୍ରି ଟାଙ୍ଗିଆର ଜାର୍ଗି ନାଚର ନା କ'ଣ ସେ ସାର୍ ହେଲେ ସେ ଗୋଟେ ଏମିତି ଆଜ୍ଞା ଯେଉଁ ମାନେ ଅଟଳ ବିହାରୀ ବାଜପେୟୀ ଅଟଳ ବିହାରୀ ବାଜପେୟୀ ଯାଅ ହେଲେ ସେଇଟା ପୁରା ଏଇଟା ଅଟଳ ବିହାରୀ ବାଜପେୟୀ ଆସୁ ଆଶ୍ରମ ଯାଉଛି ଆଶ୍ରମ ଖୋଜି ଲକ୍ଷ୍ମୀ ମାନେ ନାହିଁ ତାଙ୍କେ ଆଶ୍ରମ କରି ଲାଗିଥିଲେ ନା ତାଙ୍କ ଫେବରେଟ୍ ଯାକ ସବୁ ତାଙ୍କ ନାଁରେ ସବୁ ଥିଲା ଏବେ କେ ଜାଣି କାହା ନାଁ ଥିଲ କେ ଜାଣି ତାର ଆଜି ଇଏ ପୁରା ଶ୍ରାଦ୍ଧ ନା କ'ଣ ପୁରା ଭାଇ ମଜା ମାନେ କିଛି ୟୁନିକ୍ ଥିଲା ଭାଇ ଏଇଠିର ସେଇଟା ବଣ ଦେଖୁଛୁ ନାଇଁ କି ସେ ବଣ ସେଇଟା ବଣ ସବୁ ମଶାଣି ବଣ ସେଇଟା ନାଇଁ ଗୋଟା ଏଇଟା ବଣ ଦେଖୁଛୁ ଗୋଟା ସେପଟ ବାହାରିବ ହଁ ହଁ ସେଇଟା ସବୁ ବଣ ମଶାଣି ଏ ବଣରେ ଚନ୍ଦି ପୁଡ଼ାଇବ ସେଇଟା ଏ ପୁଡ଼ାଉଥିଲା ଆଗରୁ ଏବେ କେ ଜାଣି ହେଉଛୁ କିନ୍ତୁ ଭାଇ କିଛି ମାନେ ଭୂତ ଭୂତ ବି ଫୁଲ ଏଇଟା ଲାଗୁଥିଲା ଡର ହେଉଛି ଏଇଟା ରୋଷେଇ ରୁମ୍ ଥିଲା ଆଉ କିଛି କାମ ଜିନିଷ ଯାକ ସବୁ ଏଇଠି ରଖା ହଉଥିଲା ଗାଡ଼ି ଗାଡ଼ି ସବୁ ଏପଟେ ରହୁଥିଲା ତାପରେ ସେପଟେ ରହିବାକୁ ହଉଥିଲା ସେ ଯିଏ ବି ଆସିଲେ ସେପଟେ ରହୁଥିଲେ ହଁ ତାପରେ ଏପଟେ ସାଇଡ଼୍ରେ ଏମିତି ଯେଉଁଟା ଥିଲା ସେଇଠି ପଡ଼ିବାକୁ ହଉଥିଲା ଏଇଟା କିଛି ନା ସବୁ ଉଡ଼ାଇ ଦେଇଛନ୍ତି ଏତେ ବର୍ଷ ହେଲାଣି କହିଲେ ଯାହା ବି 15-20 ବର୍ଷ ହେଲାଣି କହିଲ ଗୋଟେ ଆଗା ଏଇଟା ଅଛି ତାପରେ ସେ ଘର ଅଛି ଏ ନଡ଼ିଆ ଗଛ ଯାକ କତରା ଅଛି ନଡ଼ିଆ ଗଛ ସେଇଟା ହଁ ଫୁଲୁ ଏଇଟା ଖାଲି ଡିଜାଇନ୍ ମାନେ ସିନେରି ସିଷ୍ଟମ୍ ନାଇଁ କି ପାର୍କ ସିଷ୍ଟମ୍ ଥିଲା ନା ଗଛ ସବୁ ଏଇଟା ମଜା ଲାଗୁଥିଲା ଚାଲି ସେପଟେ ବି ଆଉ ଗୋଟେ ପୁରା ଝରଣା ଅଛି ସେଇଠୁ ସାଉଣ୍ଡ ହବ ହେଲା ଭୟଙ୍କର ଏପଟେ ଗାତ ଯାକ ସବୁ ନାହିଁ କିରେ ଚାଲ ଦେଖାଇବା ଏଇଠି ଗୋଟେ ମାନେ ଏଇଠି ଘର ଥିଲା ଆଗରୁ ଚାଲ ଦେଖିବା କ'ଣ ଜଣା ସିଆଡ଼େ ପୁରା ଗାତକୁ ପୁରା କୁଟିଙ୍ଗରେ ଯାଇବା କା ସୁବିଧା ହବନି ଇଆଡ଼େ ବୁଲିଗଲା ବେଳକୁ ସେନା ଗାତ ଯାକ ଦେଖିବା ଚାଲ ଭାଇ ଏଇଠି ଥିଲା ଘର ଯାକ ସବୁ ଏବେ ତ ପୁରା ମାନେ ନିଜ ନିଜ ପାଇଁ ଜମି ଜମି କିଛି କରିଦେଇଥିବେ ନା ସେଇଟା ପାଇଁ ସବୁ ହୁଡ଼ ହୁଡ଼ କରିଦେଇଛନ୍ତି ଆଉ ଏଇଟା ଲେମ୍ବୁ ଗଛ ଫୁଲ ହେଇଛି ଲେମ୍ବୁ ଗଛ ଏଇଟା ଗୋଟେ ଅଛି ଲେମ୍ବୁ ଗଛ ଏଇଟା ହଉଛି ତାର ପୁନାଦି
ଏଇଠି କେତେଟା ଘର ଯାକ ଥିଲା, ତାପରେ ସେପଟେ କେତେଟା ଅଛି ଏଇଠି ଅଛି। ହଁ କାଠରୁ କରାହେଇଥିଲା, ତାପରେ ମାଟିରୁ କରାହେଇଥିଲା। ଏପଟେ ସେ ପିଜୁଳି ଅଛି ଅଛି ପରା, ସେଠୁ ଏମିତି ଉପରକୁ ସିଧା ହେଲା ଅଛନ୍ତି ବୋଧେ ସିଆଡ଼େ ନକ୍ସଲା ନକ୍ସଲା କେନ କାହାକୁ କହିଦେଲା ବେଳକୁ ଧରିକି ନାଇଁ କୁଆଡ଼େ ଯିବି। ତାପରେ ଗୋଟା କଣ ସବୁ ଯାକ ନାହିଁ କି ସେଟ ଉପରକୁ ସିଧା ସିଆଡ଼େ ସବୁ କରାହଉଥିଲା ଯେ ଗୋଟେ ଟାୱାର ଅଛି ପରା, ଟାୱାର ସବୁ ସିଆଡ଼େ ଉପରକୁ କରାହଉଥିଲା। ଏବେ ମାନେ କିଏ କରୁଥିଲା ଏଠି ସବୁ ବନ୍ଦ ହେଲାନି ଗଭର୍ଣ୍ଣମେଣ୍ଟ ତାଙ୍କ ନାଁରେ ଥିଲା ରେ। ହଁ ଏମିତି ରାସ୍ତା ଥିଲା, ସେଇଠୁ ତଳକୁ ଥିଲା ହେଲେ ସାଇଡ଼ରେ ସିନେ ଗଛ ଲଗାଇବାକୁ। ତାପରେ ମସ୍ତରେ ସିନେମାର ଗଛ ସେ ଯୋଉ ଆହୁରି ଆକାଶ ଗଛ ନାହିଁ ଲମ୍ବ ଓ ସେମିତିର, ହଁ ସେମିତିର ଏମିତି ଲାଇନ ଥିଲା ଏଇଠି ଫୁଲ ଆଣିଥିବା ଆଉ। ହଁ ଏଇଟା ଲାଇନରେ ପୁରା ଗାଡି ଆସିବା ପୁରା ମଜା ଲାଗିବ ଏମିତି ପୁରା ଏମିତି ଥିଲା। ହଁ ସେପଟୁ ଏମିତି ଆସିକି ଏମିତି ଲେମ୍ବୁ ଅଳପ ନେବା ନା କ'ଣ ନେବା କଥା ନା, ଏଇଟା ଭୂତ ଜାଗାରେ ଏଇଟା ଭୂତ ଭୁଲୁ କହିଲି ପରା ତତେ, ଏଇଟା ଅଧିକାର ରାସ୍ତା ସେଇଠି ଗୋଟେ ଛୁଆ ଅଛି ସେପଟେ ସିଆଡ଼େ ହେଲା ମସ୍ତ ଲାଗିବ। ଏଇଟା ଗୋଟେ ସେ ଗଛ ଥିଲା ବୋଧେ ମରିଗଲା ଭାଇ, ସେ ପିଜୁଳି ଗଛ ଏଠି ଥିଲା ଆଉ ଏଇଟା ପଣସ ଫୁଲ ପଣସ ବି ଏଇଟା ମୁଁ ମାନେ ଖରା ମାସ ଛୁଟି ବାର ପରେ ଆଇଥିଲି। ତାପରେ ଦୁର୍ଗା ପୂଜା ଏଇଟା ଦଶହରା ପୂଜା ସେଇଟା କେତେ ଦିନ ତିନି ଚାରି ମାସ ଗୋଟେ ହେଇଥିଲା, ତାପରେ ତ ତିନି ଚାରି ଯେତେବେଳେ ଦଶହରା ଛୁଟିରେ ଆଇଲି ଆଉ ଆଇଲିନି ଆମ ଏଇଠିକୁ। ଆଉ ଦେଖ ଭାଇ ଫୁଲ ଏଇଟା ସବୁ ଅଛି, ଏବେ ବି କାଠ ଆର କେତେଟା ଅଛି ଜାଣି, ଲେମ୍ବୁ ଫୁଲ ହେଇଛି ଲେମ୍ବୁ କରୋନା ବୋଧେ ଏଇଟା ଆକ୍ଚୁଆଲି। ତ ଭାଇ ଏଇଟା ଥିଲା ଏଇଟର ଲୋକେସନ୍ ଆଉ ପୁରା କିଛି ହଣ୍ଟେଡ଼ ବି ଅଛି ପୁରା ଜାଗାଟା, ରାତିରେ ଆସିବାକୁ ତ ଡର ଲାଗିବ ଦିନବେଳେ ଭାଇ ଡର ଲାଗୁଛି, ରାତିରେ ତ ଫୁଲ ଡର ଲାଗିବ ଜାଗା। ଆଉ ଏମିତି ଥିଲା ବହୁତ ବର୍ଷ ପରେ ଆମେ ଆସିଛୁ ବୁଲିବା ପାଇଁ ଯାହା ବି କିଛି, ଚାଲ ଆଉ କୁଆଡ଼େ ବୁଲି ଯିବା କୁହ କେରବାଡ଼ି, ଚାଲ କେରବାଡ଼ି ଟିକେ ଯିବା କାଠ ସେ ବଣ ସେପଟେ ଆହୁରି ବଣ ବଣ ବଡ ବଡ ବଣ ଯାକ ଅଛି ସିଆଡ଼େ ସବୁ ଯିବା କାଠ ରାନ୍ଧିବା ପାଇଁ ସରିଲା ପରେ କିଛି ରହିବ ନାଇଁ ରେ। ଏବେ କାହା କାହା ନାଁ ଆଣିଛି କରିଥିବେ ପଟା ହଉ ଚାଲ ଫାଇନାଲି ଭାଇ ଆଉ ଯିବା କୁଆଡ଼େ ଦେଖିବା ଭାଇ ଟିକେ ମନେ ପଡ଼ିଲା ତ ବହୁତ ଦିନର ତ ଭାଇ କିଛି ଲୋକେସନ୍ ଗୁଡ଼ା ଏକ୍ସପ୍ଲୋର କରିବା କହିକି ଭାବିଲି, ତ ଭାଇ ଚାଲ ଆସିଛୁ ଏଠି ଆସିଲୁ ଆଉ ଦେଖିବ ତମେ ଦେଖିବ ଆଉ ଚାଲ ଲାଇକ୍ କର ଭାଇ ଆଉ କମେଣ୍ଟ ବି କରିଦିଅ ଆମ ପାଇଁ ବହୁତ କଷ୍ଟରୁ ଆସିଛୁ, ଆଉ ଚାଲ କୁଆଡ଼େ ବୁଲି ବାହାରୁଛୁ ଚାଲ ଯିବା ତେଲ ବି ସହି ସରିଗଲାଣି ଦେଖେଇ ସରି ଲାଗିବ ତେଲ ପଛ ହଉ ଚାଲ।